ଉପରଖୋଲରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ କଟିମାହା ପଞ୍ଚାୟତ ଅନ୍ତର୍ଗତ ଉପରଖୋଲ ଗ୍ରାମରେ ମେଡିକାଲ ଇନଚାର୍ଜ ଜ୍ୟୋତିରଞ୍ଜନ ଜେନା ଓ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ରକ୍ତିମା ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅବସରରେ ପରିବେଶ ସଫା ଉଦ୍ଦେଶ୍ୟରେ ଘରର ଯେତିକି ଅଳିଆ ଆବର୍ଜନା ଅଳିଆ କୁଣ୍ଡରେ ପକାଇ ରୋଗ ନିୟନ୍ତ୍ରଣ କରିବାକୁ କୁଇ ଲୋକନୃତ୍ୟ ମାଧ୍ୟମରେ ଅତି ସୁନ୍ଦର ଭାବରେ ଉପସ୍ଥିତ ଜନସାଧାରଣଙ୍କୁ ସଚେତନାର ବାର୍ତ୍ତା ପ୍ରଦାନ କରିଥିଲେ। ଏଥିରେ ବନବାସୀ କଳା ସାଂସ୍କୃତିକ ବିକାଶ ପରିଷଦ ଟିପାରୀ ଗାଁ ଓ ଟିକାବାଲି ପାରମ୍ପରିକ ଲୋକକଳାର ସାଂସ୍କୃତିକ ସଂଘର ସଭାପତି କ୍ରିଷ୍ଣା ଚନ୍ଦ୍ର ଡିଗାଡ଼, ସମ୍ପାଦକ ବଳି କହଁର, ମାଧବ କହଁର, ପଞ୍ଚାନନ ମଲ୍ଲିକ, ସୁଷମା କହଁର, ଚନ୍ଦ୍ରାବତୀ ମଲ୍ଲିକ, ପିୟୁଷୀମତୀ କହଁର ପ୍ରମୁଖ କଳାକାର ବୃନ୍ଦ ସାମିଲ ଥାଇ ଲୋକନୃତ୍ୟ ପରିବେଷଣ କରିଥିଲେ। କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।